ଦେଖନ୍ତୁ, ସମ୍ପୂର୍ଣ୍ଣ ବାଟଟା ବନ୍ଦ ଥିଲା। ସେ ବନ୍ଦ ଥିବା ଫଳରେ ପ୍ରଥମେ ହଇରାଣ ହେଉଥିଲେ ସେଇ ଲୋକମାନେ ଯେଉଁମାନଙ୍କର ଅତି ପଇସାର ଆବଶ୍ୟକତା ଥିଲା। ଝିଅ ବାହାଘର କରିବେ କିମ୍ବା ଛୁଆର ଉଚ୍ଚଶିକ୍ଷା କରିବେ କିମ୍ବା ଏଭଳିଆ କୌଣସି ଆନୁଷାଙ୍ଗିକ କାର୍ଯ୍ୟ ପାଇଁ ପଇସା ଦରକାର ପଡ଼ିଲା ବେଳକୁ ଜମି ବିକିବା ଛଡ଼ା ଅନ୍ୟ ବାଟ ଯେଉଁମାନଙ୍କର ନଥିଲା, ସେମାନେ ପାର୍ଟ ପ୍ଲଟ୍ ବିକ୍ରି କରି ପାରୁନଥିଲେ। ଏବେ ସେମାନଙ୍କର ପାଇଁ ପାର୍ଟ ପ୍ଲଟ୍ ବିକିବାର ସମସ୍ତ କଟକଣା 500 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ, ସ୍କୋୟାର ମିଟର ପର୍ଯ୍ୟନ୍ତ। 500 ସ୍କୋୟାର ମିଟର କହିଲେ 5200 ସ୍କୋୟାର ଫିଟ୍। ଏତିକି ପରିସୀମାର ଜମି ବିକିବା ପାଇଁ ହେଲେ ସମସ୍ତ କଟକଣାକୁ ଉଠେଇ ଦିଆଗଲା। ୱାନ୍ ଟାଇମ୍ ଏଭଳିଆ ହେଇପାରିବ, କୌଣସି କଟକଣା ରହିବ ନାହିଁ। ଦ୍ୱିତୀୟରେ, ଯଦି ତାଠାରୁ ଅଧିକ ବିକିବା ପାଇଁ କୌଣସି ଜମିର ମାଲିକ ଚାହିଁବ ଏବଂ ସେଇଟା ପ୍ଲଟିଂ କରି କରି ଲୋକମାନଙ୍କୁ ବିକିବା ଉଦ୍ଦେଶ୍ୟରେ ହେଇଥିବ, ତାହେଲେ ତାକୁ ସମ୍ପୂର୍ଣ୍ଣ ଲେଆଉଟ୍ ପ୍ରସ୍ତୁତ କରିବା ପାଇଁ ପଡ଼ିବ। ଏବଂ ଲେଆଉଟ୍ ପ୍ରସ୍ତୁତ ହେଲା ପରେ ଯଦି କମ୍ ପରିସୀମାର ଜାଗା ଥିବ, ତାହେଲେ ଅତି କମ୍ରେ 6 ମିଟରର ରାସ୍ତା ପାଇଁ ଛାଡ଼ିବାକୁ ପଡ଼ିବ। ଯଦି ଅଧିକ ପରିସୀମାର ଜମି ଥିବ, ତାହେଲେ 9 ମିଟର ପର୍ଯ୍ୟନ୍ତ ରାସ୍ତା ଛାଡ଼ିବା ପାଇଁ ପଡ଼ିବ। ଯେଉଁମାନେ ପ୍ଲଟିଂ କଲା ପରେ କିଣିବେ, ସେମାନେ ସ୍ୱାଭାବିକ ଭାବରେ ଚାହିଁବେ ଯେ ତାଙ୍କର ପ୍ଲଟ୍ରୁ ବାହାରିବା ପାଇଁ ରାସ୍ତା ଦରକାର, ତାଙ୍କର ପ୍ଲଟିଂ ଏରିଆରେ ନାଳି ଦରକାର, ତାଙ୍କର ଏରିଆରେ ଓପନ୍ ସ୍ପେସ୍ ଦରକାର, ତାଙ୍କର ଏରିଆରେ ପାର୍କିଂ ସ୍ପେସ୍ ଦରକାର। କେଉଁଠି ଗୋଟେ ଟ୍ରାନ୍ସଫର୍ମର ଲଗାଇବା ପାଇଁ ଯଦି ଜଣେ ଲାଇନ୍ ପାଇଁ ଆପ୍ଲାଏ କରେ ଏବଂ ଟ୍ରାନ୍ସଫର୍ମର ଆବଶ୍ୟକତା ପଡ଼ିବ, କିଏ ଜମି ଦେବ ନିଜ ଜମିରୁ ଖଣ୍ଡେ? ତେଣୁ ଏଭଳିଆ ଆନୁଷାଙ୍ଗିକ ଯାହା ଯାହା ଆବଶ୍ୟକ ପଡ଼େ, ସେସବୁ ସୁବିଧାଯୁକ୍ତ ଲେଆଉଟ୍ କଲା ପରେ ଏବଂ ରାସ୍ତା ଏବଂ ପାର୍କିଂ ସ୍ପେସ୍ ଏବଂ ଓପନ୍ ସ୍ପେସ୍କୁ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ଯେଉଁ ସଂସ୍ଥା ମ୍ୟୁନିସିପାଲିଟି ଏନ୍ଏସି କିମ୍ବା ଗ୍ରାମାଞ୍ଚଳରେ ପଞ୍ଚାୟତ ରାଜର ଯେଉଁ ସଂସ୍ଥା ବିଡିଓ ଅଫିସ୍, ସେମାନଙ୍କୁ ହସ୍ତାନ୍ତର କଲା ପରେ ଯାଇକରି ପ୍ଲଟିଂ ହେଇଥିବା ପ୍ଲଟ୍ ସବୁ ବିକ୍ରି ହେଇପାରିବ। ଏବଂ ଯେଉଁମାନେ ପ୍ଲଟ୍ କିଣିବେ, ସେମାନେ ମୁଣ୍ଡରେ ଆଉ ଏ ଟେନସନ୍ ରହିବ ନାହିଁ ଯେ ପ୍ଲଟ୍ କିଣିଲା ପରେ ପ୍ଲଟ୍ରୁ ବାହାରିବା ପାଇଁ ରାସ୍ତା ଅଛି ନା ନାହିଁ, ଘରୁ ବାହାରିବା ପାଇଁ ରାସ୍ତା ଅଛି ନା ନାହିଁ, ନାଳିର ବ୍ୟବସ୍ଥା ଅଛି ନା ନାହିଁ। ଏସବୁ ହେଇପାରିବ। ଇଏ ସାମଗ୍ରିକ ବିଷୟରେ ମୁଁ ଆପଣଙ୍କୁ ଖାଲି କହିବା ପାଇଁ ଚାହେଁ, ଯେଉଁଟା ବହୁତ ମହତ୍ୱପୂର୍ଣ୍ଣ, ଯେ ଦୀର୍ଘ ଦିନ ଧରିକରି ଏ ସମସ୍ୟାରେ ଲୋକ ଜର୍ଜରିତ ଥିଲେ। ଆବଶ୍ୟକତାଟାକୁ ମିଟ୍ କରିବା ପାଇଁ ଜମି ଖଣ୍ଡେ ବିକ୍ରି କରିପାରୁନଥିଲେ। ଫ୍ଲଟିଂରେ ଯେଉଁମାନେ ଅତୀତରେ କିଣିଥିଲେ, ରାସ୍ତା ନଥିଲା, ସେମାନେ ବହୁତ ହଇରାଣ ହରକତ ହେଉଥିଲେ। ତେଣୁ ମୂଳ ଉଦ୍ଦେଶ୍ୟ ହେଉଛି ସରକାରର ଯେ ଲୋକଙ୍କର ଜୀବନ ଧାରାଟାକୁ ସହଜ ଏବଂ ସରଳ କରିବା, ଯାହାକୁ ଇଂରାଜୀରେ କହନ୍ତି is of living. ଏଇଟା ତାର ଅୟମାରମ୍ଭ ହେଲା। ଏହାପରେ ରାସ୍ତା ଖୋଲିବ। ଆହୁରି ଯଦି କିଛି ଆନୁଷଙ୍ଗିକ ସମସ୍ୟା ଲୋକ ଫେସ୍ କରିବେ, ତାର ଉପରେ ସ୍ପଷ୍ଟୀକରଣ ଦେବା ପାଇଁ ଆଉ ବିଳମ୍ବ ହେବ ନାହିଁ। ଲମ୍ବା ବର୍ଷ ଏଭଳିଆ କଟକଣା ଭିତରେ ଲୋକ ଜର୍ଜରିତ ହେଉଥିଲେ, କିନ୍ତୁ ଲୋକ ଜର୍ଜରିତ ହେବାର ସାଙ୍ଗରେ ସାଙ୍ଗରେ ରାଜସ୍ୱ ବିଭାଗ ମଧ୍ୟ ହଜାର ହଜାର କୋଟି ଟଙ୍କାର ଟିକସ ମଧ୍ୟ ହରାଇଥିଲା। ସରକାର କ୍ଷତିରେ, ଲୋକ କ୍ଷତିରେ, ଲୋକ ହଇରାଣ। କିନ୍ତୁ ଏହାକୁ ସମାହିତ କରିବା ପାଇଁ ଅତୀତର କୌଣସି ସରକାର ପ୍ରୟାସ କଲେ ନାହିଁ। ଇଏ ସରକାର ତାର ସ୍ପଷ୍ଟୀକରଣ ମଧ୍ୟ କରାଇଲା। ଲମ୍ବା ଯାହା ଯାହା ଆନୁଷାଙ୍ଗିକ ସମସ୍ୟା ଉପୁଜିପାରେ, ତାକୁ ମଧ୍ୟ ସରଳୀକରଣ କରିବାର ଉତ୍ତର ମଧ୍ୟ ବାହାର କଲା। ଇଏ ଦ୍ୱିତୀୟ ଯେଉଁ ସଂସ୍କରଣ, ଆପଣଙ୍କର ଡେଭଲପମେଣ୍ଟ ଅଥରିଟି ଆକ୍ଟର ସଂଶୋଧନ, ମୋତେ ଲାଗୁଛି ଏଇଟା ଐତିହାସିକ ସଂଶୋଧନ। ଯେଉଁ ଅଧିକାରୀମାନେ ଅର୍ବାନ୍ ଡିପାର୍ଟମେଣ୍ଟ, ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଆପଣଙ୍କର ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନେ ଏବଂ ସେମାନେ ଭିନ୍ନ ଭିନ୍ନ ରାଜ୍ୟର ମଧ୍ୟ ଯେଉଁ ଯେଉଁ ଅସୁବିଧା ଥିଲା, ତାକୁ ମଧ୍ୟ ନୂଆ ଏବଂ ଆଧୁନିକ ଯେଉଁ ଯୋଜନା ସବୁ ଅଛି, ନୂଆ ନୂଆ ବ୍ୟବସ୍ଥା ତିଆରି କରିଛନ୍ତି, ତାକୁ ମଧ୍ୟ ସେମାନେ ଅଧ୍ୟୟନ କରିଥିଲେ। ତେଣୁ ରାଜସ୍ୱ ବିଭାଗର ଅଧିକାରୀ, ନଗର ଉନ୍ନୟନ ବିଭାଗର ଅଧିକାରୀ, ଡେଭଲପମେଣ୍ଟ ଅଥରିଟି ଆକ୍ଟର ଅଧିକାରୀ ଏବଂ ରେରାର ମଧ୍ୟ ଯେଉଁମାନେ ଅଧିକାରୀ, ସେମାନେ ବହୁତ। ମାସ ପର୍ଯ୍ୟନ୍ତ, 6-7 ମାସ ପର୍ଯ୍ୟନ୍ତ ମେଣ୍ଟାଲ ଏକ୍ସରସାଇଜ କଲା ପରେ ଏବଂ ସବୁ ବର୍ଗର ଲୋକଙ୍କ ସାଙ୍ଗରେ ବି କଥା ଲାଗିଛୁ। ଯେଉଁମାନେ ବିକ୍ରି କରିବା ପାଇଁ ଚାହୁଁଥିଲେ, ତାଙ୍କର ଅସୁବିଧା ବାବଦରେ ତାଙ୍କର ସାଙ୍ଗେ ବି ପରାମର୍ଶ କରିଛୁ। ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି ଛୋଟ ଛୋଟ ପ୍ଲଟ୍, ଗରିବ ଲୋକ ଜୀବନର ପୁଞ୍ଜି ଲଗେଇକରି, ତାଙ୍କର ମଧ୍ୟ ସାଙ୍ଗରେ ପରାମର୍ଶ ନିଆହେଇଛି। ଯେଉଁମାନେ ଇଷ୍ଟେଟ୍ ଡେଭଲପର ଅଛନ୍ତି, ଆସୋସିଏସନ୍ ମାନେ ଅଛନ୍ତି, ତାଙ୍କର ମଧ୍ୟ ପରାମର୍ଶ ନିଆଯାଇଛି। ସମସ୍ତଙ୍କ ପରାମର୍ଶକୁ ନେଇକରି ଗୋଟେ ନିଖୁଣ ସ୍ପଷ୍ଟୀକରଣ ଏଇଟା ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ପରେ ନୋଟିଫିକେସନ୍ ହେଇଯାଇଛି। ଏହାପରେ ପାର୍ଟ ପ୍ଲଟ୍ ବିକ୍ରି କରିବା ପାଇଁ କୌଣସି ସମସ୍ୟା ରହିବ ନାହିଁ। 5200 ସ୍କୋୟାର ଫିଟ୍ ପର୍ଯ୍ୟନ୍ତ ବିକ୍ରି କରିବା ପାଇଁ ୱାନ୍ ଟାଇମ୍ କିଛି ଅସୁବିଧା ନାହିଁ। ଯାହା କଟକଣା ସବୁ ଉଠେଇ ଦିଆଗଲା। ପ୍ଲଟିଂ କରିବାର ମଧ୍ୟ ରେଗୁଲେସନ୍ ତାକୁ ଆହୁରି ନିଖୁଣ କରାଗଲା, ଯାହାଫଳରେ ଯେଉଁମାନେ ଷ୍ଟେକ୍ ହୋଲ୍ଡର ପ୍ଲଟ୍ କିଣିବେ, ସେମାନେ ମଧ୍ୟ କୌଣସି ଛୋଟ ସମସ୍ୟା ମଧ୍ୟ ଭବିଷ୍ୟତରେ ସେମାନେ ସାମ୍ନା କରିବାକୁ ପଡ଼ିବ ନାହିଁ। ରାଜସ୍ୱ ବିଭାଗ ଯେଉଁ କ୍ଷତି ସହୁଥିଲା, ରାଜସ୍ୱର କ୍ଷତି ସହୁଥିଲା, ବର୍ତ୍ତମାନ ରାଜସ୍ୱ ବିଭାଗ ମଧ୍ୟ ରାଜସ୍ୱ ପାଇପାରିବ ଏବଂ ସେ ରାଜସ୍ୱ ଯାହା ବି ପାଇବ, ସେଟା ରାଜ୍ୟର ବିକାଶରେ ଖର୍ଚ୍ଚ ହେବ। ଏଠି ଆଉ ଗୋଟେ ଜିନିଷ ପ୍ରଣିଧାନର ବିଷୟ ଯେ ସେଇଟା ହେଲା ଯେ ଆପଣଙ୍କର ଇଏ ସାମଗ୍ରିକ ପ୍ରକରଣରେ ଅତୀତରେ ଯେଉଁ ଭୁଲ ଭଟକା ହେଇଥିଲା ବି, ତାହାକୁ ମଧ୍ୟ କେମିତି ସଂଶୋଧନ କରାଯାଇ ପାରିବ, କମ୍ପାଉଣ୍ଡିଂ କରାଯାଇ ପାରିବ, ତାର ବାବଦରେ ମଧ୍ୟ ଏଠି ପ୍ରାବଧାନ ରହିଛି। ଏସବୁ କାର୍ଯ୍ୟକାରୀ କରିବ କିଏ? ଏଗ୍ରିକଲଚର କିସମ ପାଇଁ ତ କୌଣସି କଟକଣା ରହିବ ନାହିଁ। ଆଉ ଥରେ ମୁଁ ପୁନରାବୃତ୍ତି କରୁଛି, କୃଷି ଜମି ଉପରେ ସମସ୍ତ କଟକଣା ଉଠେଇ ଦିଆଗଲା। ଏଟା କେବଳ ଅଣ ଚାଷ ଜମି, ଘରବାରି ଏବଂ ଘରବାରିକୁ ନେଇକରି ଲୋକଙ୍କର ଜୀବନ ଧାରାଟାକୁ ସରଳ କରିବା ପାଇଁ ଯେଉଁମାନେ ଲ୍ୟାଣ୍ଡ ଓନର, ଜମିର ମାଲିକ, ଘରବାଡ଼ିର, ତାଙ୍କର ଆବଶ୍ୟକତାକୁ ପୂର୍ତ୍ତି କରିବା ପାଇଁ ଏବଂ ଯେଉଁମାନେ ଘରବାଡ଼ି କିସମର ଜମି ଖଣ୍ଡେ କିଣିଲେ ଜୀବନର ପୁଞ୍ଜି ଲଗେଇକରି ଘର ତିଆରି କରିବେ, ତାଙ୍କର ଯାହା ଯାହା ସମସ୍ୟା ଆକୁ ଦେଖାଯାଉଛି, ତାକୁ ମଧ୍ୟ ଏଥିରେ ସମାହିତ କରାଯାଇଛି। ଏଇଟା ଏବେ କାର୍ଯ୍ୟକାରୀ କରିବ ରାଜସ୍ୱ ବିଭାଗ। ରାଜସ୍ୱ ବିଭାଗ କହିଲେ ଯେଉଁମାନେ ଜମି ରେଜିଷ୍ଟ୍ରେସନ କରେଇଥାନ୍ତି, ସେଥିରେ ଡିଏସ୍ଆର୍, ଏସ୍ଆର୍ ଏମାନେ ସବୁ ଆସିବେ। ଇଏ ବିଷୟରେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଅବଗତ କରିବା ପାଇଁ ଏବଂ ଟ୍ରେନ୍ କରିବା ପାଇଁ ମଧ୍ୟ ରାଜସ୍ୱ ବିଭାଗ ତରଫରୁ ଇଏ ବର୍ଷେ ପୂର୍ତ୍ତି କାର୍ଯ୍ୟକ୍ରମ ସରିଲା ପରେ ସେମାନଙ୍କର ମଧ୍ୟ ଆମେ ୱାର୍କସପ୍ କରିବୁ, ଏଇଟା ବୁଝିବା ପାଇଁ ପ୍ରାଞ୍ଜଳ ଭାବରେ। ଯଦି ଠିକ୍ କରି ବୁଝିଲେ, ତାହେଲେ ଲୋକ ମଧ୍ୟ ହଇରାଣ ହେବେ ନାହିଁ। ସେଇ ୱାର୍କସପ୍ରେ ଆମେ ପ୍ରୟାସ କରିବୁ, ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ରାଜସ୍ୱ ବିଭାଗର ଏସିଏସ୍ ଠାରୁ ଆରମ୍ଭ କରି, ଅର୍ବାନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀରୁ ଆରମ୍ଭ କରି, ଡେଭଲପମେଣ୍ଟ ଅଥରିଟିର ଅଧିକାରୀମାନେ ଏବଂ ସେଥିରେ ଯେହେତୁ ବାହାରୁ ରାଜ୍ୟରୁ ମଧ୍ୟ କିଛି ପରାମର୍ଶ ନିଆ ହେଇଛି, ସେଥିର ମଧ୍ୟ ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ତାଙ୍କୁ ଡକେଇକରି ସମ୍ପୂର୍ଣ୍ଣ ଟ୍ରେନିଂ କରିକରି ଆମେ ରାଜସ୍ୱ ବିଭାଗ ତରଫରୁ ପ୍ରୟାସ କରିବୁ, ଯେମିତି ଜମି କିଣା ବିକାରେ ଯେଉଁ ରେଷ୍ଟ୍ରିକ୍ସନ୍ ମାନେ ଥିଲା ଏବଂ ଲୋକେ ହନ୍ତସନ୍ତ ହେଉଥିଲେ, ଆଗାମୀ ଦିନରେ ଆହୁରି ହନ୍ତସନ୍ତ ହେବା ପାଇଁ ପଡ଼ିବ ନାହିଁ। 14th notification ହେଲା ପରେ, 14th ଯେଉଁଦିନ ନୋଟିଫିକେସନ୍ ହେଇଯାଏ, ନୋଟିଫିକେସନ୍ ହେଲା କ୍ଷଣି ସେଟା କାର୍ଯ୍ୟକାରୀ ହେଇଯାଏ। ପୂର୍ବ ସରକାର କାହିଁ କରୁନଥିଲେ, କଣ ଥିଲା ଆପଣଙ୍କୁ ଲାଗୁଛି? ଆପଣ ତାକୁ ତର୍ଜମା କଲେଣି? ଦେଖନ୍ତୁ, ସେଟା ପୂର୍ବ ସରକାର ବାବଦରେ ଟିପ୍ପଣୀ କରିବାର କିମ୍ବା ତାଙ୍କର କାହିଁକି କଲେ ନାହିଁ, ସେଟା ସେମାନେ ହିଁ ଠିକ୍ ଉତ୍ତର ଦେଇପାରିବେ। କଥା ହେଉଛି ଯିଏ ଗଭର୍ଣ୍ଣାନ୍ସରେ ଶାସନ ସମୟରେ ସମସ୍ୟା ଆସେ ଏବଂ ସମସ୍ୟାକୁ ସମାହିତ କରିବା ପାଇଁ ଚେଷ୍ଟା କରିବାଟା ହେଉଛି ସରକାରର କାମ। ଚେଷ୍ଟା କଲେ, ପ୍ରୟାସ କଲେ ଏଭଳି ସମସ୍ୟା ନାହିଁ ଯେଉଁ ସମସ୍ୟାର ସମାଧାନର ସୂତ୍ର ବାହାରେ ନାହିଁ। ସେଥିପାଇଁ ଆପଣଙ୍କୁ ପ୍ରଥମେ ଲୋକଙ୍କର ସମସ୍ୟାଟାକୁ ଜାଣିବା ପାଇଁ ପଡ଼ିବ ଏବଂ ସମସ୍ୟା ଜାଣିବା ପାଇଁ ହେଲେ ଆଖି ଖୋଲା ରଖିବା ପାଇଁ ପଡ଼ିବ, କାନ ଖୋଲା ରଖିବା ପାଇଁ ପଡ଼ିବ। ଯଦି ଆଖି ଆପଣ ବନ୍ଦ କରିଦେଲେ, କାନ ବନ୍ଦ କରିଦେଲେ, ସମସ୍ୟା ଜାଣିଲେ ନାହିଁ, ସମସ୍ୟା ଶୁଣିଲେ ନାହିଁ, ସମାଧାନ କ'ଣ କରିବେ? ବିଗତ ସରକାର ସେଭଳିଆ ନା ସମସ୍ୟା ଦେଖୁଥିଲା ନା ସମସ୍ୟା ଶୁଣୁଥିଲା। ଯଦି ଶୁଣିଥାନ୍ତେ ଏବଂ ଯେଉଁଟା ବର୍ତ୍ତମାନର ସରକାର କଲେ, ଯଦି ଆଗରୁ କରିଥାନ୍ତେ, ଯେଉଁ ଲକ୍ଷ ଲକ୍ଷ ଲୋକ ହନ୍ତସନ୍ତ ହେଲେ ଏବଂ ରାଜସ୍ୱ ବିଭାଗ ଶହ ଶହ କୋଟି ଟଙ୍କାର ରାଜସ୍ୱ ହରେଇଲା, ତାହେଲେ ଲୋକ ବି ହନ୍ତସନ୍ତ ହେଇନଥାନ୍ତେ। ରାଜସ୍ୱ ବିଭାଗ ମଧ୍ୟ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଆଦାୟ କରିଥାନ୍ତା ଏବଂ ରାଜ୍ୟର ବିକାଶରେ ସେ ପଇସା ଖର୍ଚ୍ଚ ହୋଇଥାନ୍ତା। ପାର୍ଟ ପ୍ଲଟ ସମସ୍ୟା ସମାଧାନ ତ ହେଇଗଲା, ଏବେ ଆପାର୍ଟମେଣ୍ଟର ବାଟ ବି ଫିଟିବ ସାର୍? ଆପାର୍ଟମେଣ୍ଟର ବାଟ ମଧ୍ୟ ମୋଟାମୋଟି ଖୋଲିବାର ଶେଷ ପର୍ଯ୍ୟାୟକୁ ଆସିଲାଣି। Registration act, society registration act, apartment registration act ଠାରୁ ଆରମ୍ଭ କରି ରେଜିଷ୍ଟ୍ରେସନ ଆକ୍ଟର ମଧ୍ୟ କ'ଣ କ'ଣ ଆବଶ୍ୟକୀୟ ସଂଶୋଧନ ଅଛି, ରାଜସ୍ୱ ବିଭାଗର ଏସିଏସ୍ ରେଭିନ୍ୟୁ ତାକୁ ଅଧ୍ୟୟନ କରିକି ଫାଇଲ୍ ପ୍ରୋସେସିଂ କରିବାଟା ଆରମ୍ଭ କଲେଣି। ସେ ବାବଦ ସେଠି ସେଟା କରିବା ପାଇଁ ମଧ୍ୟ ବହୁତ ସମୟରେ ଆମର ବିଭିନ୍ନ ସଂସ୍ଥା ଦେଇକରି ଫାଇଲ୍ଟା ଗତି କରିଥାଏ। ଆଇନ ବିଭାଗର ମଧ୍ୟ ସେଥିରେ ତର୍ଜମା ପାଇଁ ଆମେ ପଠାଇଥାଉ। ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ସେଥିପାଇଁ ଆଇନକୁ ମଧ୍ୟ ଯେଉଁ ସଂଶୋଧନ କରିବା ପାଇଁ ପଡ଼ିବ, ସେଥିପାଇଁ ବିଧାନସଭା ସମୟରେ ଆଇନ ସଂଶୋଧନ ହେବ କିମ୍ବା ବିଧାନସଭା ପୂର୍ବରୁ ଯଦି ହୁଏ, ତାହେଲେ ତାର ଅର୍ଡିନାନ୍ସ ହେବ। କିନ୍ତୁ ସେ ବିଷୟଟା, ପ୍ରସଙ୍ଗଟା ମଧ୍ୟ ସମାହିତ ହେବାର ଶେଷ ସୋପାନରେ ପହଞ୍ଚି ସାରିଛି। ସାର୍, 20 ତାରିଖ ଦିନ ରାଜ୍ୟସ୍ତରୀୟ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବ ହେବ। ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆହେଲାଣି। ଆପଣଙ୍କ ବିଭାଗ କେତେ ସଜାଗ, କେତେ ତତ୍ପର? 20 ତାରିଖରେ ରାଜ୍ୟବାସୀଙ୍କ ସମ୍ମୁଖରେ ସରକାରଙ୍କ ସଫଳତାର କଥା, ବିଶେଷ କରି ଆପଣଙ୍କ ବିଭାଗର କଥା ରଖିବା ପାଇଁ। ମୋର ବିଭାଗର ସ୍ୱତନ୍ତ୍ର ଭାବରେ ପ୍ରୋଗ୍ରେସ ରିପୋର୍ଟ, ଗୋଟିଏ ବର୍ଷର ପ୍ରୋଗ୍ରେସ ରିପୋର୍ଟ ବାହାରୁଛି। ସେଥିରେ ଆମେ ଗୋଟିଏ ବର୍ଷ ଭିତରେ କ'ଣ କ'ଣ ରାଜସ୍ୱ ସେବା ଦେବାରେ ସଫଳ ହେଇଛୁ ଏବଂ ମୂଳତଃ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ରାଜସ୍ୱ ବିଭାଗର କାମ କରିବା ପାଇଁ ଯେଉଁ ଯେଉଁ ଆଇନ ଅଛି ଏବଂ ଯେଉଁ ଆଇନ ସବୁ ପୁରୁଣା କାଳିଆ ଆଇନ ଏବଂ ସମୟ ଉପଯୋଗୀ ଆଇନ ନୁହଁ, ତାହାକୁ କ'ଣ କ'ଣ ପରିବର୍ତ୍ତନ କରିଛୁ। ଓପିଏଲ୍ଇ ଆକ୍ଟରେ ଆମେ ସଂଶୋଧନ କରିଛୁ, ଓଜିଏଲ୍ଏସ୍ ଆକ୍ଟରେ ସଂଶୋଧନ କରିଛୁ। ଏଠି କଲମ ଟୁ କରେକ୍ସନ, ଯେଉଁଟା ଅଜା ନାଁରେ ସ୍ୱାଧୀନତା ପର ଠାରୁ ଆଉ ପଟ୍ଟା କରେକ୍ସନ ହେଇନାହିଁ, ଏବେ ତୃତୀୟ ପିଢ଼ିର ନାଁ ଚଢ଼େଇବା ପାଇଁ ପ୍ରୟାସ କରୁଛୁ। ମୃତ ବ୍ୟକ୍ତିମାନଙ୍କର ନାଁ କର୍ତ୍ତନ କରିବା ପାଇଁ ପ୍ରୟାସ କରୁଛୁ। 1991 ମସିହାରୁ 2024 ମସିହା ପର୍ଯ୍ୟନ୍ତ 34 ବର୍ଷ ଭିତରେ ଭିନ୍ନ ଭିନ୍ନ ସରକାର ମାତ୍ର 1000 ପଡ଼ା ଗାଁକୁ ରାଜସ୍ୱ ଗାଁ କରିଥିଲେ। ଗୋଟିଏ ବର୍ଷ ଭିତରେ ଆମେ 400ରୁ ଅଧିକ ପଡ଼ା ଗାଁକୁ ରାଜସ୍ୱ ଗାଁରେ ରୂପାନ୍ତରିତ କରି ସାରିଲୁଣି। ପୁଣି ଆହୁରି 600 ପାଇପଲାଇନରେ ଅଛି। ଯେଉଁଟା ସେମାନେ 34 ବର୍ଷରେ କଲେ, ଆମେ ମୋଟାମୋଟି ଦେଢ଼ ବର୍ଷରେ କରିବା ପାଇଁ ଯାଉଛୁ। ଓଡ଼ିଶାର କୌଣସି ଶିକ୍ଷାନୁଷ୍ଠାନ, ପ୍ରାଥମିକ ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରିକରି ଆପଣଙ୍କର ୟୁନିଭର୍ସିଟି ପର୍ଯ୍ୟନ୍ତ 80% ଶିକ୍ଷାନୁଷ୍ଠାନର ନିଜସ୍ୱ ପଟ୍ଟା ନଥିଲା, ମାତ୍ର 20% ଶିକ୍ଷାନୁଷ୍ଠାନର ପଟ୍ଟା ଥିଲା। ଆମେ 90%ରୁ ଅଧିକ ଶିକ୍ଷାନୁଷ୍ଠାନକୁ ପଟ୍ଟା ମଧ୍ୟ ଦେଇ ସାରିଲୁଣି। ବାକି ଯେଉଁ ଅଳ୍ପ କିଛି ଅଛି, ସେଟା ର ସମସ୍ୟା ହେଉଛି ଯେ ଯେଉଁମାନେ ଦାନପତ୍ର ଦାନ ଦେଇଥିଲେ ସ୍କୁଲ ବନେଇବା ପାଇଁ ଏବଂ କୌଣସି କାଗଜପତ୍ର ନଥିଲା, ସେଟା କିଛି ସମସ୍ୟା ହେଉଛି। ସେଟା ମଧ୍ୟ ଉତ୍ତରାଧିକାରୀମାନଙ୍କୁ ଆମେ ବୁଝେଇବାରେ ଲାଗିଛୁ। ସେମାନେ ରାଜି ହେଇଗଲେ ଆମେ ତାକୁ ମଧ୍ୟ ଶିକ୍ଷାନୁଷ୍ଠାନରେ ପଞ୍ଜୀକୃତ କରିଦେବୁ। ଯଦି ରାଜି ନୁହନ୍ତି, ସେତିକି ପରିମାଣର ରାଜସ୍ୱ ଜମି ସେମାନଙ୍କୁ ଦେଇକରି ତାଙ୍କଠାରୁ ମଧ୍ୟ ଅନୁମତି ଆଣିବୁ ଆମେ। ଏଠି ଆପଣଙ୍କର ଓଡ଼ିଶାରେ 7000 କିସମ ଜମି ଥିଲା। କଳ୍ପନା କରିପାରୁଛନ୍ତି, ଗୋଟେ ପଞ୍ଚାୟତର ଲୋକ ସଂଖ୍ୟା ଠାରୁ ମଧ୍ୟ ବେଶୀ କିସମ। ତାକୁ ଆମେ ଡବଲ ଡିଜିଟ୍ରେ ପହଞ୍ଚିବା ପାଇଁ ମଧ୍ୟ ଡ୍ରାଫ୍ଟ ପ୍ରସ୍ତୁତ କରିଛୁ ଏବଂ ପ୍ରୋକ୍ଲାମେସନ କରିଛୁ। ଲୋକଙ୍କର ଅବଜେକ୍ସନ, ସଜେସନ ଆସିଲା ପରେ ତାକୁ ମଧ୍ୟ ଚୂଡ଼ାନ୍ତ କରିବୁ। 3000 ସତ୍ତ୍ୱ ଅଛି, ସତ୍ତ୍ୱକୁ ମଧ୍ୟ ଆହୁରି ସଂକ୍ଷିପ୍ତ କରିବା ପାଇଁ ପ୍ରୟାସ କରୁଛୁ ଏବଂ ଆଧୁନିକ କାରିଗରୀ କୌଶଳକୁ ବ୍ୟବହାର କରିକରି କେମିତି ରାଜସ୍ୱ ସେବା ଲୋକଙ୍କର ଦ୍ୱାର ଦେଶରେ ସହଜରେ ସରଳରେ ପହଞ୍ଚେଇ ପାରିବୁ, ସେଥିପାଇଁ ମଧ୍ୟ ଆମେ ବ୍ୟାପକ ବ୍ୟବସ୍ଥା କରିଛୁ। ନୂଆ ଗୋଟେ ଆପ୍, ମୋବାଇଲ ଆପ୍ ମଧ୍ୟ ଆମେ ଲଞ୍ଚିଂ କରିବା ପାଇଁ ଯାଉଛୁ ଅତି ନିକଟ ଭବିଷ୍ୟତରେ, ଯେଉଁଥିରେ ଆପଣ ଗୁଡ଼ିଏ ରାଜସ୍ୱ ସେବା ମୋବାଇଲ ମାଧ୍ୟମରେ ଲୋକ ଆବେଦନ କରିପାରିବେ, ମୋବାଇଲ ମାଧ୍ୟମରେ ପାଇପାରିବେ, ମୋବାଇଲରୁ ହିଁ ଡାଉନଲୋଡ୍ କରିବେ। ଘରୁ ବାହାରି କରି ତହସିଲ ଅଫିସକୁ ଯିବା ପାଇଁ ପଡ଼ିବ ନାହିଁ। ରାଜସ୍ୱ ସେବା ଦେଉଥିବା ଅଫିସମାନଙ୍କୁ ମଧ୍ୟ ପିପୁଲ୍ସ ଫ୍ରେଣ୍ଡଲି କରିବା ପାଇଁ "May I help you", କିମ୍ବା corruption free zone, smart surveillance ସିଷ୍ଟମର ଇଣ୍ଟ୍ରୋଡକ୍ସନ୍। ତେଣୁ ମୋତେ ଲାଗୁଛି ଯେ ଅତୀତରେ ଯଦି ରାଜସ୍ୱ ବିଭାଗର ସଂସ୍କାର ଆଣିବା ପାଇଁ ଉଦ୍ୟମ ହେଇଥାନ୍ତା, ଆଜି ଏତିକି ସମସ୍ୟାର ପାହାଡ଼ ରାଜସ୍ୱ ବିଭାଗ ପାଖରେ ନଥାନ୍ତା। କିନ୍ତୁ ଇଜ୍ ଅଫ୍ ଲିଭିଂ ଯେଉଁଟା କହୁଛୁ, ରାଜସ୍ୱ ସେବା ଯୋଗାଇ ଦେବା ପାଇଁ, ସମସ୍ତ ପ୍ରକାର ରାଜସ୍ୱ ସେବା ଏବଂ ଗରିବରୁ ଗରିବ ପାଖରେ ପହଞ୍ଚିବା ପାଇଁ, ରାଜ୍ୟରେ ଯେମିତି କେହି ଭୂମିହୀନ ରହିବେ ନାହିଁ। ଏବଂ ଏବେ କଲମ ଟୁ କରେକ୍ସନ୍ କଲାବେଳକୁ ଆମେ ଦେଖିଲୁ ଯେ ଯେଉଁମାନେ ଉତ୍ତରାଧିକାରୀ ସୂତ୍ରରେ ଜମି ପାଉଛନ୍ତି, ବାପ ଅଜାର ଜମି ପାଉଛନ୍ତି, ସେମାନଙ୍କର ଜମିର ପରିମାଣ କାହାକୁ ଅଧା ଡିସିମିଲ୍, କାହାକୁ 2 ଡିସିମିଲ୍ ମିଳୁଛି। କରିବ କ'ଣ ସେ? ଏବେ ଆମେ Odisha government land settlement rules 1982କୁ ଆମେ ସଂଶୋଧନ କରିକରି ଯେଉଁମାନଙ୍କର ପାଖରେ 4 ଡିସିମିଲ୍ରୁ କମ୍ ଜମି ଅଛି, ତାକୁ ମଧ୍ୟ ଆମେ ଭୂମିହୀନ ଭାବରେ ପରିଗଣନା କରିବା ପାଇଁ ନିୟମର ସଂଶୋଧନ କରିଦେଇଛୁ। ଯଦି କାହା ପାଖରେ 1 ଡିସିମିଲ୍ ଜମି ଥିବ, ତାକୁ ଆହୁରି 3 ଡିସିମିଲ୍ ଜମି ଦେଇକି 4ରେ ଆମେ ପରିଣତ କରିବୁ। ପାଖରେ ତାର ଜମି ମିଳିବ ନାହିଁ, ନିଜର 1 ଡିସିମିଲ୍ ଜମିକୁ ସରକାରଙ୍କୁ ହସ୍ତାନ୍ତର କରିଦେବ। ପାଖରେ ନିର୍ଦ୍ଦିଷ୍ଟ ଜାଗାରେ ତାକୁ 4 ଡିସିମିଲ୍ ଜମି ଆମେ ଦେବାର ମଧ୍ୟ ବ୍ୟବସ୍ଥା କରୁଛୁ। ତେଣୁ ଯେତେ ପ୍ରକାର ରାଜସ୍ୱ, ଭୂମି ହେଉଛି ସର୍ବୋପରି ପୃଥିବୀର ସମ୍ପତ୍ତି, ପ୍ରକୃତି ଆମକୁ ଦେଇଛି, ତାର ସୁରକ୍ଷା କରିବା, ଜମି ଜବରଦଖଲକୁ ଉଚ୍ଛେଦ କରିବା। ଯେଉଁ ଶିଳ୍ପମାନଙ୍କୁ ମଧ୍ୟ ଆମେ ଜମି ଦେଇଥିଲୁ, ସେମାନେ ତାକୁ ବ୍ୟବହାର କରୁନାହାନ୍ତି, ଏବେ ସେମାନଙ୍କ ଠାରୁ ମଧ୍ୟ ଫେରସ୍ତ ନେବାଟା ଆରମ୍ଭ ହେଇଗଲାଣି। ଗୋଟେ ପ୍ରକଳ୍ପ ପାଇଁ ନେଉଛନ୍ତି କିନ୍ତୁ ଉଦ୍ଦେଶ୍ୟ ମନ୍ଦ ରଖୁଛନ୍ତି, ସେମାନଙ୍କର ଜମି ମଧ୍ୟ ଫେରସ୍ତ ନେବା ପାଇଁ ଯୋଜନା ଆରମ୍ଭ ହେଲାଣି। ଏବଂ ବିକଶିତ ଭାରତ ଓଡ଼ିଶା କରିବା ପାଇଁ, ବିକଶିତ ଭାରତ କରିବା ପାଇଁ ଯେଉଁ ଯେଉଁ ପ୍ରକଳ୍ପ ସବୁ ଆସୁଛି, ତାକୁ ମଧ୍ୟ ଜମି କେମିତି ସହଜରେ ଦେଇହେବ ଏବଂ ଯେଉଁ ଏଗ୍ରିମେଣ୍ଟ ଆଗରୁ ହେଉଥିଲା, ସେ ଏଗ୍ରିମେଣ୍ଟର ମଧ୍ୟ ବ୍ୟାପକ ଆମେ ସଂଶୋଧନ କରୁଛୁ। ଯେଉଁମାନେ ଶିଳ୍ପ ପ୍ରତିଷ୍ଠା ପାଇଁ ଆସିବେ, ଜମି ଦେବାର କେତେ ଦିନ ଭିତରେ କାମ ଆରମ୍ଭ କରିବେ, ଜମି ପାଇବାର କେତେ ଦିନ ଭିତରେ ଶିଳ୍ପକୁ କାର୍ଯ୍ୟାନ୍ୱୟନ କରିକି ପ୍ରଡକ୍ସନ୍ ଆରମ୍ଭ କରିବେ, ସେ ପର୍ଯ୍ୟନ୍ତ ଆମେ ମାଗୁଛୁ। ସେଥିରେ ଯଦି ବିଳମ୍ବ ହୁଏ କିମ୍ବା ଟାଳଟୁଳ ନୀତି ହୁଏ, ଜମି ଫେରସ୍ତ ନେବାର ମଧ୍ୟ ପ୍ରୋଭିଜନ ଆମେ ରଖୁଛୁ। ତ ସାମଗ୍ରିକ ଭାବରେ ମୋତେ ଲାଗୁଛି ରାଜସ୍ୱ ବିଭାଗ ଏବଂ ରାଜସ୍ୱ ବିଭାଗର ତଳୁ ଉପର ପର୍ଯ୍ୟନ୍ତ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ଇଏ ଗୋଟିଏ ବର୍ଷ ଭିତରେ ସେମାନଙ୍କର ଯେଉଁ ବିଭାଗକୁ ସୁଧାରିବାରେ ଯେଉଁ ନିଷ୍ଠା ଏବଂ ପ୍ରତିବଦ୍ଧତା ଏବଂ ମୂଳତଃ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ବନ୍ୟା ସମୟରେ, ବାତ୍ୟା ଦାନା ବାତ୍ୟା ସମୟରେ ମୁଁ ଦେଖିଛି ସେମାନଙ୍କର କାମ କରିବାର ଯେଉଁ ଚମତ୍କାରିତା। ଇଏ ଚମତ୍କାରିତା ଯଦି ଚାଲେ ସବୁଦିନ ଇମର୍ଜେନ୍ସି ଭଳିଆ, ନୂଆ ଓଡ଼ିଶା ଗଠନ କରିବା ପାଇଁ 2036 ପର୍ଯ୍ୟନ୍ତ ମଧ୍ୟ ଓଡ଼ିଶାକୁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଓଡ଼ିଶାରେ ପ୍ରାକୃତିକ ବିପର୍ଯ୍ୟୟର 8ଟା ଥିଲା: ବନ୍ୟା, ବାତ୍ୟା, ଗ୍ରୀଷ୍ମ ପ୍ରବାହ, ସାପ କାମୁଡ଼ା, ପାଣିରେ ବୁଡ଼ିବା। କିନ୍ତୁ ଆମର ଓଡ଼ିଶା ସବୁ ବର୍ଷ କ୍ଷତିଗ୍ରସ୍ତ ହେଉଥିଲା ଅଦିନିଆ ବର୍ଷା ପାଇଁ। ଅଦିନିଆ ବର୍ଷାଟାକୁ ପ୍ରାକୃତିକ ବିପର୍ଯ୍ୟୟର ପରିସରକୁ ଅଣାଯାଇନଥିଲା। ଇଏ ସରକାରରେ ଆମେ ପ୍ରଥମ ଥର ପାଇଁ ପ୍ରାକୃତିକ ବିପର୍ଯ୍ୟୟର ପରିସର ଭିତରକୁ ଆଣିଲୁ ଅଦିନିଆ ବର୍ଷା। ଅଦିନିଆ ବର୍ଷାରେ କ୍ଷତିପୂରଣ ହେଉଥିବା ଫସଲର କ୍ଷତିପୂରଣ ଦେବାଟା ଆରମ୍ଭ କରିଛି 2ଟି ପର୍ଯ୍ୟାୟରେ। ଆମେ ବିଗତ ବର୍ଷ ଅଦିନିଆ ବର୍ଷା ପାଇଁ କ୍ଷତିପୂରଣ ରାଶିକୁ ଲୋକଙ୍କୁ ଦେଇସାରିଛୁ। ତେଣୁ ଗୋଟିଏ ବର୍ଷ ର ମୋଟାମୋଟି ଆକଳନ ଯଦି ମୋତେ ପଚାରିବେ, ବର୍ଷ 1 ସଫଳତା ଅନେକ। ସେଟା କହିଲା ପରେ ମଧ୍ୟ ମୁଁ କହିବା ପାଇଁ ଚାହେଁ ଯେ ୟାର ଆକଳନ କରିବାର ଅଧିକାର ମଧ୍ୟ ଲୋକମାନଙ୍କର। ଆମେ କରିଛୁ, ଆମେ କ'ଣ କରିଛୁ ତାର ପ୍ରୋଗ୍ରେସ ରିପୋର୍ଟ ଧରିକି ଆମେ ଲୋକଙ୍କ ପାଖକୁ ଯିବୁ ଏବଂ ଆମକୁ ସେମାନେ 10 ମାର୍କରୁ କେତେ ମାର୍କା ଦେବେ ସେମାନେ ନିଷ୍ପତ୍ତି କରିବେ। ପ୍ରତ୍ୟେକ ପରୀକ୍ଷାରେ ଯିଏ ଛାତ୍ର ସେ ଇଭାଲୁଏସନ୍ କରେନି କେତେ ମାର୍କା ପାଇବ, ଶିକ୍ଷକ କରିଥାନ୍ତି। ଗଣତନ୍ତ୍ରରେ ସରକାର ଏବଂ ବିଭାଗ କେତେ କାମ କରିଛନ୍ତି ତାର ମଧ୍ୟ ଆକଳନ ଏବଂ ମାର୍କିଂ 4.5 କୋଟି ଓଡ଼ିଶାବାସୀ ଦେବେ। ଏବଂ ଶେଷ କଥା ମୁଁ କହିବା ପାଇଁ ଚାହେଁ, ଆମେ ଯେତେବେଳେ ଛାତ୍ର ଥିଲୁ, ଆପଣମାନେ ବି ଛାତ୍ର ଥିଲେ, ପ୍ରଥମ କ୍ଲାସ୍ରେ ଯେତେ ଆମେ ପ୍ରୋଗ୍ରେସ ରିପୋର୍ଟରେ ପାଉଥିଲୁ, ମାର୍କା ପାଉଥିଲୁ, ଦ୍ୱିତୀୟ ବର୍ଷ ତାକୁ ଆହୁରି ଅଧିକ ପାଇବା ପାଇଁ ପ୍ରୟାସ କରୁଥିଲୁ, ତୃତୀୟ ବର୍ଷ ଆହୁରି ଅଧିକ ମାର୍କା ପାଇବା ପାଇଁ ପ୍ରୟାସ କରୁଥିଲୁ। ରାଜସ୍ୱ ବିଭାଗ ମଧ୍ୟ ଆସନ୍ତା ବର୍ଷ ଲୋକଙ୍କ ଠାରୁ ଅଧିକ ମାର୍କା ପାଇବା ପାଇଁ, ଏବେ ଯାହା ମାର୍କା ଦେବେ ନମ୍ରତାର ସହିତ ଆମେ ଗ୍ରହଣ କରିବୁ, ଆକୁ ଯେତେ ମାର୍କା ଦେବେ ଅଧିକ ମାର୍କା ପାଇବା ପାଇଁ ରାଜସ୍ୱ ବିଭାଗ ପ୍ରୟାସ କରିବ ଏବଂ ନିଶ୍ଚୟ ପ୍ରୟାସ କରିବ ଯେ ଛାତ୍ର ଥାଏ 100ରୁ 100 ଆଣିବା ପାଇଁ। ରାଜସ୍ୱ ବିଭାଗ ମଧ୍ୟ ପ୍ରୟାସ କରିବ ପଞ୍ଚମ ବର୍ଷ ବେଳକୁ ଯେତେବେଳେ ମାର୍କିଂ କରିବେ ଆମକୁ, ଆମର ଉଦ୍ୟମ ରହିବ 100ରୁ 100 କେମିତି ଲୋକ ଆମର ମାର୍କିଂ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଆଉ କିଏ କେନ୍ଦ୍ରମନ୍ତ୍ରୀ ଆସିବାର ଅଛି କାର୍ଯ୍ୟକ୍ରମ ରହୁଛି ବର୍ଷ? ଆସିବେ, ଗୁଡ଼ିଏ ନେତା ଆସିବେ, ଗୁଡ଼ିଏ କେନ୍ଦ୍ରମନ୍ତ୍ରୀ ଆସିବେ। ଓଡ଼ିଶାର 3 ଜଣ କେନ୍ଦ୍ରମନ୍ତ୍ରୀ ତ ଓଡ଼ିଶାର ଗଣି ଦିଅନ୍ତୁ 3, ପ୍ରଧାନମନ୍ତ୍ରୀଙ୍କୁ ମିଶାଇଲେ 4, ଆହୁରି ଅନ୍ୟାନ୍ୟ ବିଭାଗର ମନ୍ତ୍ରୀମାନେ ବି ଆସିବେ। ଗୁଡ଼ିଏ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କୁ ସମ୍ପର୍କ କରାଯାଉଛି, ସେମାନେ ମଧ୍ୟ ଆସିବେ। ତେଣୁ କିଏ ଆସିବେ, କେତେ ଜଣ ଆସିବେ, ସେଟା ଏତେ ବେଳଠାରୁ କହିବାଟା ସହଜ ନୁହଁ। କିନ୍ତୁ ଗୋଟିଏ ଜିନିଷ ପ୍ରଣିଧାନର ବିଷୟ ଯେ ଆପଣ ଭାବନ୍ତୁ ଯେ ବର୍ଷେ ପୂର୍ତ୍ତି ଏଇଟା ଆପଣଙ୍କର ସେଲିବ୍ରେସନ୍ ଶବ୍ଦ ହେଉଛି ବର୍ଷେର ପ୍ରୋଗ୍ରେସ କାର୍ଡ ଧରିକରି ସରକାର ଯିବ। ଗଣତନ୍ତ୍ରରେ ସରକାର ଉତ୍ତରଦେହୀ ହେବା କଥା ଏବଂ ପ୍ରୋଗ୍ରେସ କାର୍ଡର ମୂଲ୍ୟାଙ୍କନ ଲୋକ କରିବେ। ଆମେ ଛାତ୍ର ପ୍ରୋଗ୍ରେସ କାର୍ଡ ଧରିକି ଲୋକଙ୍କ କାମର ବିବରଣୀ ଧରିକି ଲୋକଙ୍କ ପାଖକୁ ଯିବୁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। 21ଟା ମୂଳ ପ୍ରତିଶ୍ରୁତିରୁ 11ଟା ପ୍ରତିଶ୍ରୁତି ଓଡ଼ିଶା ସରକାର କାର୍ଯ୍ୟ କରି ସାରିଲେଣି। ଇନପୁଟ ସବସିଡି 800 ଟଙ୍କା କ୍ୱିଣ୍ଟାଲ ପିଛା ଦେବା ଭାରତବର୍ଷର କେଉଁ ରାଜ୍ୟରେ ଅଛି? ଛତିଶଗଡ଼କୁ ଛାଡ଼ିଦେଲେ। ବିଗତର 25 ବର୍ଷର ସରକାର ଗୋଟିଏ ଟଙ୍କା ବି ଇନପୁଟ ସବସିଡି ଦେଲା କି? 800 ଟଙ୍କା ଦେଲୁ ଆମେ। ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ସେମାନେ ରାଜନୀତି କାମରେ ବ୍ୟବହାର କରୁଥିଲେ। ଆମେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ପାଇଁ 50,000 ଟଙ୍କା ବର୍ଷକୁ 10,000 ହିସାବରେ 5 ବର୍ଷ ଦେବୁ ଆମେ ତାଙ୍କର ଆର୍ଥିକ ସ୍ୱଚ୍ଛଳତା। ଓଡ଼ିଶା ଆପଣ ଜାଣିଥାନ୍ତୁ ଯେ ଲଖପତି ଦିଦିରେ 17 ଲକ୍ଷ ଲଖପତି ଦିଦି ସୃଷ୍ଟି କରି ସାରିଲୁଣି, ଯେଉଁଟା ହେଉଛି ଭାରତବର୍ଷରେ ଓଡ଼ିଶା 1 ନମ୍ବର। ଶ୍ରୀମନ୍ଦିରର 3ଟା ଦ୍ୱାର ବନ୍ଦ ଥିଲା। ଯେଉଁଦିନ କହିଥିଲୁ ଆମେ ସରକାର ଯେଉଁଦିନ ଗଠନ କରିବୁ ତା ପରବର୍ତ୍ତୀ ଦିନ ହିଁ 4ଟା ଦ୍ୱାର ଖୋଲିବୁ। 12 ତାରିଖ ସରକାର ସନ୍ଧ୍ୟାରେ ଗଠିତ ହେଲା, 13 ତାରିଖ ସକାଳୁ ସକାଳୁ ଶ୍ରୀମନ୍ଦିରର 4ଟା ଦ୍ୱାର ଖୋଲିଲା। ତେଣୁ ବର୍ଷ 1, ସଫଳତା ଅନେକ, ଆହୁରି ଲମ୍ବା ରାସ୍ତା ଆଗକୁ ପଡ଼ିଛି, ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ବୁଝିବା ଆଗରୁ ବାକି। ଆପଣମାନେ ACS ଅଛନ୍ତି, କ୍ୟାମେରା ଫ୍ୟାମେରା ଟିକେ ବନ୍ଦ କରନ୍ତୁ ହେଲା। ACS ଅଛନ୍ତି ଏଠି, ସେ ବୁଥରେ ସବୁଥିରୁ ଡିକେ ସିଂ ଏବଂ ଉଷା ପାଢ଼ୀ, ଏ 2 ଜଣ ଅଧିକାରୀ ତାଙ୍କର ପାର୍ଟନରସିପ୍ଟା ହିଁ ହେଉଛି ମେଣ୍ଟାଲ ପାର୍ଟନରସିପ୍ ହେଉଛି ଇଏ ପ୍ରଡକ୍ଟ। ତେଣୁ 5ଟା ଜିନିଷ ଆପଣ ଯଦି ଜାଣିବା ପାଇଁ ଚାହିଁବେ ନା, he is the right man to explain you.